ବୋଉ ବୋଉ କୁଆଡେ ହେଲେ ବୋଉ ଭଣ୍ଡା ପାଇଁ ଏଇଠି ଭଣ୍ଡା ପରା ହଉଛି ମୁଁ ସେ ଅନଉଛି ସେ ଗଛକୁ ଗଲେ ଆଉ ଭଣ୍ଡା ପାଇଁ କେତେବେଳେ ପଠେଇଲେ ଡାଲମା କରିବି ବୋଉ ଗଲେ କୁଆଡେ ମୁଁ ସେ ଗଛକୁ ଅନଉଛି ଏଗୁଡା ବନି ଯାଇଛି ଏଟା ବା ଜାଳ ବାପା ସବୁ କୁଟି ଦେଇଥିଲେ ସାଇଜ କରି ବର୍ଷା ହେଲାଣି ଏଇଠି ସବୁ ଥାକେଇ ଦେଲି ତାକୁ ଏଇଠି ଥାକେଇ ଦେଲେ ଭଲ ହେଲା ସେଠି ଅଳିଆ ମଳିଆ ହଉଛି ଏତିକି ଭଣ୍ଡା ହବ ନା ଆଉ ପାରିକି ନେବି ଏବେ ହେଇଛି ପୁଣି ଦରକାର ହେଲେ ଗଛରୁ ପାରିବା ପଚିଯିବ ଗଲେ ଆଉ ଅଛି ଯେ କଥା ବାଡ଼ି ଆଣି ପାରିଲି ଆଉ ଗୋଟା ଦିଟା ଗଛ ନଦିବାକୁ ପଡିବ ଏ ଗଛ ଗୋଟାଟା 4-5ଟା ଗଛ ଏଠି ସବୁ ମାଟି ଆଳୁ ଗଛ ତା ମାଡ଼ି ବସିଲାଣି ଏ କାଗଜି ଗଛ ଦେଖୁଛୁ ତ ହଁ ବା ହେଇ ଏ ବର୍ଷ ଟିକେ କମ୍ ପଡ଼ିଥିଲା ଆର ବର୍ଷ ଏତେ ଫଳିଥିଲା ଯେ ପୁଅ ରିସେପସନ ଦିନ ଥଣ୍ଡା କେହି ପିଇନା ଥଣ୍ଡା ପେଟି ସେମିତି ଥୁଆ ହେଲା କହିଲେ ସବୁ କାଗଜ ପାଣି ଟୋଟାଲ କାଗଜ ପାଣି ସବୁ ପିଇଲେ କାଗଜ ଲେମ୍ବୁ ପଣସ ଗଛ ଦେଖ କେଇଟା ପଣସ ଗଛ 1 2 3 4ଟା ପଣସ ଗଛ ପକେଇଛି ମୁଁ ତ ଖାଇପାରୁନି କଠା ଏବେ ଗୋଟାଟା ପଡୁଛି ତୋ ପୁଅ ବୋଉ ଖାଇବେ ଠିକ ମୁଁ ତ ନଥିବି କଥାରେ କହିଲି ଗଛ ଲଗେଇବା କାହା ପାଇଁ ଗଛ କଣ ନିଜ ପାଇଁ ଲଗାନ୍ତି ପିଲା କଣ ନିଜ ପାଇଁ କି ମା ମାନେ ଯୋଉ ପିଲା ଜନ୍ମ କରନ୍ତି କଣ ନିଜ ଉପକୃତ ପାଇଁ ସମସ୍ତେ ସାରା ଜଗତ ଉପକୃତ ହେବେ ଆଉ ସେମିତି ଗଛଟି ବି ସେମିତି ଆଜି ଲଗା ହେଇଛି କାଲି ମୁଁ ନ ଖାଇପାରେ ମୋ ପିଲା ଖାଇବେ କୋଉମାନେ ଖାଇବେ ବି ଯୋଉମାନଙ୍କୁ ଦେବେ ସେମାନେ ଖାଇବେ ଆଉ କଣ ଆମ୍ବ ଗଛ କାଗଜି ଗଛ ଗୁଆ ଗଛ ସବୁ ଗଛ ଅଛି ଧାଡି ଦେଖେ ବାପା ବି ରୁହନ୍ତିନି ମୁଁ ସବୁ ତାଡା ପକେଇଥାଏ ନିଜେ ନିଜେ ସବୁ ପୋତି ଦିଏ ଏଗୁଡା ଯୋଉ ସେ ଲାଇନରେ ସବୁ ପକେଇଛି ଏଠି 3ଟା ବୁଦା ମଞ୍ଜି ପକେଇଥିଲି ଗଛ ହବ ବୋଲି ଆଉ ଉଠେଇ ପାରେନି ସେ ବଢିଗଲା ଏମିତି ପୁରା ଧାଡି କରି ଗୁଆ ଗଛ ଯାକେ କାଗଜି ଗଛ ଗୋଟା ସଜନା ଗଛ ଭେସୁଅ ଗଛ ଆମ୍ବ ଗଛ ସେମିତି ସେ ପର୍ଯ୍ୟନ୍ତ ବି ପଣସ ଗଛ ଅଛି 2ଟା 3ଟା ଆମ୍ବ ଗଛ ତା ଦେହରେ ମଝି ପୁଳା ଖାଲି ଫସଲ ପାଇଁ ରହିଛି ଆଉ ସେଇ ପୁଳା ପରିବା ହଉଛି ଖାଲି ଚାଷ ଯାହା ଅଳ୍ପ ଦିଟା ତ ବର୍ଷା ଖାଇଦେଉଛି ଆଉ ଗେଣ୍ଡୁ ଫୁଲ ଚାଲ ମୁଁ ଗଲା ପରେ ଏମିତି ସବୁ ବଗିଚାକୁ ସଜେଇକି ରଖିବୁ କାମ ସାଙ୍ଗରେ ଆକୁ ସବୁ ବି ସାଇତିକି ରଖିବୁ ସବୁ କାମ ଏମିତି ସଫା ସୁତୁରା ହେଇ ପରିବେଶ ଟିକେ ସଫା ଅଛି ବୋଲି ସେ ଯାଏଁ ଯାଇପାରୁଛି ଏ ଘାସ ବାପା ଅବାଳି ଦେଇଛନ୍ତି ମୋତେ ସମୟ ଅଭାବରୁ ବାପା ଅବାଳି ନହେଲେ ମୁଁ ସବୁ ବି ବାପା ନଥିଲା ବେଳେ ଏଗୁଡ଼ା ପରିଷ୍କାର କରେ